ଭଲକରି ଦେଖନ୍ତୁ ଏ ପୋଲିସ ବାବୁଙ୍କୁ, କେମିତି ସାମ୍ବାଦିକଙ୍କ ବିରୋଧରେ କେସ୍ କରିବାକୁ ଦେଉଛନ୍ତି ଧମକ। ଏ ବାବୁ ହେଉଛନ୍ତି ମହାଙ୍ଗା ଥାନା IIC ନିହାର ରଞ୍ଜନ ମହାନ୍ତି। ଶାସକ ଦଳର ପୋଷା ଶୁଆ ପାଲଟିଛନ୍ତି ଥାନା ବାବୁ। ସମ୍ବିଧାନ ଓ ଲୋକଙ୍କ ସୁରକ୍ଷା ପାଇଁ ଶପଥ ନେଇଥିବା ଥାନା ବାବୁ ଏବେ ମହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀଙ୍କ କଥାକୁ ଅକ୍ଷର ଅକ୍ଷରେ ମାନିବାକୁ ସତ ଯେମିତି ନେଇଛନ୍ତି ଶପଥ। ମହାଙ୍ଗା ଡବଲ ମର୍ଡର ଘଟଣାର ମୁଦଲା ନମ୍ବର 13 ଥିବା ମନ୍ତ୍ରୀଙ୍କ ପାଇଁ ବର୍ଦ୍ଧିର ଅପବ୍ୟବହାର କରିବାକୁ ବି ପଛାଉନାହାନ୍ତି IIC ନିହାର ମହାନ୍ତି। ଏ ହେଉଛନ୍ତି ସେହି ଥାନା ବାବୁ ଯେ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ କୋର୍ଟଙ୍କ ନିର୍ଦ୍ଦେଶକୁ ବି ମାନିନଥିଲେ। ଏବେ ଏହି ବିବାଦୀୟ ଥାନା ବାବୁ ଅର୍ଗସ ପ୍ରତିନିଧିଙ୍କ ଉପରେ ରାଗ ସୁଝାଇବାକୁ ଯାଇ 107 ଦଫାରେ ମିଛ ମାମଲା କରିଛନ୍ତି। ତେବେ ଉପରୁ ନିର୍ଦ୍ଦେଶ ଥିବାରୁ ମାମଲା କରାଯାଇଛି ବୋଲି କହି ଫାଣ୍ଡି ଅଧିକାରୀ ପୋଲିସର ପୋଲ ଖୋଲିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଫାଣ୍ଡି ଅଧିକାରୀ। ହ୍ୟାଲୋ ସାର୍, ନମସ୍କାର। ସାର୍ ନମସ୍କାର। କ'ଣ ପଚାରୁଥିଲେ ତ କ'ଣ ଭାଇଙ୍କ ନାଁ? ତ ମୁଁ କହିଲି କ'ଣ କ'ଣ ହେଇଛି ଭାଇଙ୍କ ନାଁରେ? ଦୁଇ ଜଣଙ୍କ ନାଁରେ। ଆଚ୍ଛା, ଭାଇ ମୋର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋୟୀ, ତାଙ୍କ ନାଁରେ 107। ଥରେ କି ଦୁଇଥର ନୁହେଁ, ବାରମ୍ବାର IIC ନିହାର ରଞ୍ଜନ ମହାନ୍ତିଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ମହାଙ୍ଗା ଡବଲ ମର୍ଡର ଘଟଣାରେ କୋର୍ଟଙ୍କ ଛାଟ ପଡିବା ପରେ ବାଧ୍ୟ ହୋଇ ସେ ଦାଖଲ କରିଥିଲେ ଡବଲ ମର୍ଡର ଘଟଣାର CD। ତେବେ ସାମ୍ବାଦିକଙ୍କ ନାଁରେ କାହିଁକି ମିଛ ଦଫା ଲଗାଇ ପୋଲିସ ମାମଲା କରିଛି ସେ ନେଇ କିନ୍ତୁ ମୁହଁ ଖୋଲୁନାହାନ୍ତି କଟକ ଗ୍ରାମାଞ୍ଚଳ SP। ସେପଟେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ନ ଦେଇକି କଟକ ଗ୍ରାମାଞ୍ଚଳ SP କହିଛନ୍ତି ଯେ 107 ଦଫା ସମସ୍ତଙ୍କ ଉପରେ ଲଗାଯାଇପାରିବ। ଯେଉଁମାନେ ପିସ୍ ମେଣ୍ଟେନ୍ ନ କରିବେ ସେମାନଙ୍କ ବିରୁଦ୍ଧରେ ଏହି 107 ଦଫା ଲାଗିବ। ହେଲେ ଆମର ସବୁଠୁ ବଡ଼ ପ୍ରଶ୍ନ, କ'ଣ ସାମ୍ବାଦିକ ନା ସେ ଅପରାଧୀ ଯିଏକି ତାଙ୍କ ନାଁରେ 107 ଦଫା ଲାଗିଛି, ଏବଂ ଏହାକୁ ଲଗାଇବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ, ଏବଂ କାହା ଚାପରେ ପଡ଼ିକି ପୋଲିସ ଏଭଳି ଭାବରେ ଦଫା ଲଗାଇଛି, ତାହାର ତ କୌଣସି ଉତ୍ତର ଆମକୁ ଦେଇନାହାନ୍ତି। ହେଲେ ଏହା ଉପରେ ସେ ଇନକ୍ୱାରି କରିବେ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏଭଳି ଭାବରେ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଏବଂ ସାମ୍ବାଦିକଙ୍କ ମୁହଁ ବନ୍ଦ କରିବାର ଅଧିକାର ସେମାନଙ୍କୁ କିଏ ଦେଲା, ତାହା ତ ସବୁଠୁ ବଡ଼ ପ୍ରଶ୍ନ। ସେପଟେ IIC ଏପରି ଆଚରଣକୁ ବିରୋଧ କରିଛନ୍ତି କଂଗ୍ରେସ ଓ BJP। ମହାଙ୍ଗାରେ ଆବାସ କେଳେଙ୍କାରୀ ଓ ହତ୍ୟା ମାମଲାରେ ଛନ୍ଦି ହୋଇଥିବା ମନ୍ତ୍ରୀ ପ୍ରତାପ ଜେନା ନିଜ କ୍ଷମତାର ଅପବ୍ୟବହାର କରି ପୋଲିସକୁ ନିଜ ସ୍ୱାର୍ଥର ବ୍ୟବହାର କରିବାକୁ ନିନ୍ଦା କରିଛନ୍ତି ବିରୋଧୀ। ସେପଟେ ସାମ୍ବାଦିକଙ୍କ ବିରୋଧରେ ମିଛ ମାମଲା ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଧମକ ଦେଇଛି ମହାଙ୍ଗା ସାମ୍ବାଦିକ ସଂଘ। ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ ଏଠି ଲୋକଙ୍କ ଉପରେ ଏଠି ପୋଲିସର ଯେଉଁ ଚାପ ରହୁଛି, ପୋଲିସ ଯେଉଁ ଓପନ୍ ଧମକ ଦେଉଛି, ଏଠି କାହା ସାହସରେ ଧମକ ଦେଉଛି? କାରଣ ଆଇନ ବିଭାଗୀୟ ମନ୍ତ୍ରୀ ଯେତେବେଳେ ଏଇ ବିଧାୟକ କ୍ଷେତ୍ରରେ ରହିବେ, ତାହେଲେ ପୋଲିସ ନିଶ୍ଚିନ୍ତ ତାଙ୍କ କଥାରେ ରହୁଛି। ସାମ୍ବାଦିକମାନଙ୍କୁ ଯଦି ପୋଲିସ ଏଭଳି ଧମକ ଦେଉଛନ୍ତି ଏବଂ 107 ହେରିକା ଦେଉଛନ୍ତି, ଏଇଟା ମହାଙ୍ଗା ଇତିହାସର ବିରଳ ଘଟଣା ଏବଂ ଏହା ନିନ୍ଦନୀୟ ଘଟଣା। ନାଇଁ, ଯଦି ଆଧିରେ ଦଳୀୟ ଭିତ୍ତିରେ ପୋଲିସ ଏବଂ ମହାଙ୍ଗା ପ୍ରଶାସନ କାର୍ଯ୍ୟ କରୁଛି, ତାହେଲେ ନିରପେକ୍ଷ ଭୋଟ ହେବାର ସମ୍ଭାବନା ଆଦୌ ନାହିଁ। ସାମ୍ବାଦିକକୁ ସିଧା ଥାନା ଆଗରେ ଧମକାଉଛନ୍ତି, ଆଗ ଏନ୍ଆର୍ ଦିଆଯାଉ, ଏଭଳି ଜଣେ ଗୁଣ୍ଡା ଶ୍ରେଣୀର IIC ଏଙ୍କୁ ତୁରନ୍ତ ବଦଳି କରିବା ଦରକାର। ଏଠି ମହାଙ୍ଗାରେ ନିରପେକ୍ଷ ନିର୍ବାଚନ ହେବ ନାହିଁ, ଏହା ଏବେ ସ୍ପଷ୍ଟ କରିଦେଲେ IIC। ସେଠାରେ ଉଲ୍ଲେଖ ଅଛି ଯେ BJD ଦଳ ପାଇଁ ଯଦି ଆପଣ କାମ କରିବେ ତ ଠିକ୍ ଅଛି, ଯଦି ଆପଣ କାମ ନ କରୁଛନ୍ତି ତେବେ ଆପଣଙ୍କ ଜୀବନକୁ ଟୋଟାଲି ସ୍ମାସ୍ କରାହୋଇଯିବ। ସାମ୍ବାଦିକ ନିରପେକ୍ଷତା ହେଉଛି ପ୍ରଥମ ତାର କର୍ତ୍ତବ୍ୟ ଅଛି। ଯଦି ନିରପେକ୍ଷତା ହିସାବରେ ଯଦି ନିଜର କାର୍ଯ୍ୟ କଲା, ସମ୍ବାଦ ପରିବେଷଣ କଲା, ତେବେ ତା ନାଁରେ ଆଜ୍ଞା 107 ଦିଆହେଉଛି। ପଞ୍ଚାୟତ ନିର୍ବାଚନ ସମୟରେ ଶାସକ ଦଳ ପୋଲିସକୁ ବ୍ୟବହାର କରୁଥିବାର ଅଭିଯୋଗ ଭିତରେ ମହାଙ୍ଗାରେ ପ୍ରତାପ ଜେନାଙ୍କ ଭୂମିକା ଅନେକ ପ୍ରଶ୍ନ ଠିଆ କରିଛି। ମହାଙ୍ଗାରୁ ଅଶିଷ ସାମଲ ଓ କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।